देई सब खाऊँ चिकेन आउ पिता गमा को रांधि जो खटा मस्त दीदी ये मो बो छाणुची ये छाणिकी रखी आटा पिठा देखा अंधार देखो आरसा पिठा किए खाए रे तसला आड़ा मत सब चुट्टी देकी रखी बढ़िया मजबूत जय जगन्नाथ आशा कर समस्ते भलरे थे मु भी भलर अच्छी चलते भिडियो आगू बढ़िया पूर्व मुझे देखा दूसरी काली रात में जात्रा देखते जाइली मो पीसी गोटे आसमूर्चर आसी जात्रा देखुचे देखो ये छोट क्लिपटा देख दिखाँ चलते आगू जा कदली खाए आम खाए पिजुली खाए तू मत चाहिए आम कदली पिजुली तो मु खाई घोड़ा भी आसिन कोठू आई मु घोड़ा होची ताले तू मो पिटी रे बोल ए बैग मु के पिटी घोड़ा बर्तमान मो देई पिता गमा बाछुची मो बो ये चिकेन रांधुची कथबार्ता होती मो बो बर्तमान चिकेन बसची खटे हो सारा बर्तमान चिकेन आलू पकड़ पड़े आउे करा जो पिता कमा को आलू बैगण बड़ी देगी करा बर्तमान मो चिकेन ना सॉरी खटे मो बो कर दे चिकेन कषा कर रांधि पिता कमा आलू बैगण बड़ी रांधि
टाइम ହେଇଗଲାଣି 11:15 ମୁଁ ଯାତ୍ରା ଯାଇଥିଲି ଯେଉଁ ଆସିକି ଶୋଇ ପଡ଼ିଥିଲି ତାପରେ ଉଠିଲି 10ଟା ବେଳେ ଏବେ ପିତା କାମ ବାଛୁଥିଲି ଦେଇର ମୋର ତାପରେ ଏବେ ବ୍ରସ୍ କରିନେବା ଚାଲନ୍ତୁ ବ୍ରସ୍ କରି ନେଇକି ଏଇଠି ପିତା କାମ ରାନ୍ଧି ଶାଶୁ ମା ଟିକେ ପିତା କାମ ଦେଇ ଆସିବ ବର୍ତ୍ତମାନ ମୁଁ ଚିକେନ୍ ମୋ ବୋଉ ଆଉ ଖଟା କରିଦେଇଛି ମୁଁ ବର୍ତ୍ତମାନ ପାଇଁ ପିତା କାମ ରାନ୍ଧୁଛି କହୁଛି ବ୍ୟାକ୍ କ୍ୟାମେରାରେ ଆଉ ଲାଇନ୍ ନାହିଁ ପଳେଇଛି ଲାଇନ୍ ବର୍ତ୍ତମାନ ପାଇଁ ପିତା କମା ଆଳୁ ବାଇଗଣ ବଡ଼ି ଦେଇକି ରୋଷେଇ ହେଇଛି ଆଉ ମୋ ବୋଉ ଏଇଠି ଖଟେଇ ରୋଷେଇ କରିଦେଇଛି ଆଉ ଏଇଠି ଚିକେନ୍ ବି ହେଇଯାଇଛି ଆପଣମାନଙ୍କୁ ତ ଦେଖାଉଥିଲି ପୁରା ଚିକେନ୍ ମୋ ବୋଉ ଲାଲ କରିଗଲା ଚାଲନ୍ତୁ ଦେଖିବା ତାପରେ କ'ଣ ହେଉଛି ଖିଆପିଆ ହେବ ତାପରେ ଟିକେ ଯାତ୍ରା ଦେଖିକି ଆସିଥିଲି ଅଳ୍ପ ସମୟ ଶୋଇଥିଲି ତାପରେ ଶୋଇକି ଉଠି ଦେଖିବା କ'ଣ ହେଉଛି ଆଉ ବର୍ତ୍ତମାନ ଗାଧେଇକି ଏଇଠି ସବୁ ଖାଉଛୁ ଏଇଠି ମୋ ବୋଉ ଦେଇ ସବୁ ଖାଉଛନ୍ତି ଚିକେନ୍ ଆଉ ପିତା କମାକୁ ରାନ୍ଧିଥିଲି ଯେଉଁ ଖଟା ଆମେ ଖାଇ ନେଇଛୁ ଚିକେନ୍ଟା ମୋ ବୋଉ ରାନ୍ଧିଥିଲା ସତ କଥା ବହୁତ ଟେଷ୍ଟି ଲାଗୁଥିଲା ଆଉ ମୁଁ ଆସିଛି କାହାଠି ଗଲି ଶାଗୁ ଘଟେ ଶାଗୁ ଏଇଠି ବର୍ତ୍ତମାନ ମୋବାଇଲ୍ ଦେଖୁଛି ସେ ଏଇଠି ମୁହଁ ଲୁଚେଇ ଦେବ ମୁଁ ଜାଣିଛି ଭଲସେ ସେଇଥିପାଇଁ ତାକୁ ଦେଖୁ ନାହିଁ ଆଉ ବୋଉ ଏଇଠି କ'ଣ କରୁଥିବ ବୋଉ କାଲି ରାତିର ଆମେ ଦୁଇ ଜଣ ଆସିଥିଲୁ କିନ୍ତୁ ଯାତ୍ରା ଦେଖିତେ ସେ ଯାଇନାହିଁ ତାକୁ ବହୁତ କାଶ ହେଉଥିଲା ସେଇଥିପାଇଁ ସେ ଯାଇନାହିଁ ସେଇଠି ଗରମ ପାଣି ପିଉଛି ଆଜି ରାତିରେ ଯାତ୍ରା ହେବ 2 ରାତି ଯାତ୍ରା ଥିଲା କାଲି ରାତିରେ ହେଇଥିଲା ଆଜି ରାତିର ସିଏ ଯିବ ମୁଁ କାଲି ଶାଗୁର ଏକ୍ଜାମ୍ ଥିଲା କାଲି ଶାଗୁ ଯାଇନଥିଲା ମୁଁ ଖାଲି ଯାଇଥିଲି ଦେଇ ଯାଇଥିଲା ଆଜି ଆମେ ସବୁ ମିଶିକି ଯିବୁ ଶିବ ଶୁଣୁଛି ଶାଗୁ ମୋବାଇଲ୍ ଦେଖୁଛି ବୋଉ ଆଉ ଦେଇ କଥା ହେଉଛନ୍ତି ଦେଇ ସବୁ ଦେଖାଉଛି ମୋ ବୋଉକୁ ଷ୍ଟିଲ୍ର ରଖିଛି ତସଲା ତସଲାଟା ମୋ ଦେଇ ସବୁ ଚୁଟି ଦେଇକି ରଖିଛି କେତେ ସୁନ୍ଦର ମଜବୁତ ପୁରା ବଢ଼ିଆ ମଜବୁତ ଯିବେ ଟିପ ମୋ ବୋଉ ଦେଖି ଦେଖି ତା ଜିନିଷକୁ କହୁଛି ଏଇର ରଖିଦେବୁ ଏଗୁଡ଼ା ବହୁତ ଷ୍ଟ୍ରଙ୍ଗ ଚୁଟି ଦେଇକି ରଖିଲେ କ'ଣ ହେବ ବହୁତ ଷ୍ଟ୍ରଙ୍ଗ ଆମର ସନ୍ଧ୍ୟା ହେଇଯାଇଛି ଆମ ଦିଆଯିବ ଆରିସା ପିଠା କରିକି ଦିଆଯିବ ଶାଗୁ ଆମର ଏଇଠି ଆରିସା ପିଠା ମୋ ଦେଇ ଆଉ ମୋ ବୋଉ ଛାଣୁଛନ୍ତି ଦିଆଯିବ ତିର୍ପୁର ଆମର ଶାଗୁ ତା ଦିଦି ପାଖକୁ ଶାଗୁ ଦିଦି କ'ଣ ଆମ ଦିଦି ସମସ୍ତଙ୍କ ଦିଦି ଏଇଠି ମୋ ବୋଉ ଛାଣୁଛି ଏଇଠି ଛାଣିକି ରଖିଛି ଆରିସା ପିଠା ଦେଖା ହେଉନି ଟିକେ ଅନ୍ଧାର ଦେଖାଉଛି ରୁହ ଏଇ ଆରିସା ପିଠା କିଏ ଖାଇବାରେ ଭାଇ ରେଡ଼ି ହେଇଛୁ ଯାତ୍ରା ଦେଖିତେ ଯିବୁ ଏଇଠି କିଏ ପଛଆଡ଼େ ଶାଗୁ ମ୍ୟାଡ଼ାମ୍ ଅଛନ୍ତି ସିଏ ତ ମୁହଁ ଦେଖେଇନି ଆପଣମାନେ ଜାଣିଛନ୍ତି ମୋ ବୋଉ ଆଉ ଦିଦି ସେଇଠି କବାଟ ଦେଉଛନ୍ତି ଦୁଆମ୍ର ମୁହଁର ସରି ଦେଇ ଦିଦି ଚାଲନ୍ତୁ ଦେଖିବା କ'ଣ ହେଉଛି ସେମାନେ ପାଇଁ ମୋ ଦିଦି ଘରଠୁ ପଳେଇ ଆସିଛୁ ଆଉ ଆମେ କାଲି ସନ୍ଧ୍ୟାବେଳେ ଆସିଛୁ ସନ୍ଧ୍ୟାବେଳେ ତ ଆଇଲା ପରେ ବହୁତ ବର୍ଷା ପବନ ଏତେ ଜୋରରେ ହେଉଥିଲା ଯେ ଲାଇନ୍ ବି ନଥିଲା ମୋ ମୋବାଇଲ୍ରେ ବି ଚାର୍ଜ ନଥିଲା ମୁଁ ଭିଡ଼ିଓ ଆଉ ଷ୍ଟାର୍ଟ କରିପାରିଲିନି ଆଜି ଭିଡ଼ିଓଟା ଷ୍ଟାର୍ଟ କଲି ଆଉ ଆପଣମାନେ ତ ପୁରା ଭିଡ଼ିଓ ଦେଖିଲେ ଯାତ୍ରା ବି ଦେଖିଲେ ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିଥିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଲାଇକ୍ କମେଣ୍ଟ ସେୟାର ନିଶ୍ଚିତ କରନ୍ତୁ ଭିଡ଼ିଓଟାକୁ ଆଜି ଏତିକିରେ ରଖୁଛି ଦେଖା ହେବ ନେକ୍ସଟ ବ୍ଲଗ୍ରେ ବାଏ।